ଆମର ଅଗଷ୍ଟ ମାସ 10 ତାରିଖର ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଆମର ହେଉଛି 10ଟା 30ରୁ 11ଟା 5। ପ୍ରଶ୍ନ ହେଉଛି ସହଜ କଷ୍ଟ। ମୁଖ୍ୟ ଧାରଣା ହେଉଛି ପରିସ୍ଥିତିକୁ ସାମ୍ନା କରିବା। ପ୍ରତ୍ୟାଶିତ ଫଳାଫଳ, ଉଭୟ ପରିସ୍ଥିତିକୁ ବୁଝିବେ, ଜାଣିବେ। ଶିକ୍ଷଣ କାର୍ଯ୍ୟ ରହୁଛି ଆମର ଶିକ୍ଷାର୍ଥୀମାନଙ୍କୁ you ଆକାରରେ ବସାଇଦେବା। ମଝିରେ ଶିକ୍ଷୟିତ୍ରୀ ଠିଆ ହେବେ। ଠିଆ ହେଇ ଗୋଟିଏ ପିଲାକୁ ଡାକି ତାର ଗୋଟିଏ କଲମଟିକୁ ଆଣିବା ପାଇଁ ସୂଚନା ଦେବେ। ସୂଚନା ଦେବେ, ସେ କଲମଟିକୁ ଆଣିପାରିବ। ଅନ୍ୟ ପିଲାଟିକୁ ସୂଚନା ଦେବେ, ତୁ ସେ ବଡ଼ ପଥରଟି ଟେକି ଆଣିବା ପାଇଁ। କିନ୍ତୁ ସେ ପାରିବନି, ମନା କରିବ, ତାକୁ କଷ୍ଟ ହେବ। ଯାହାଦ୍ୱାରା ସହଜ କଷ୍ଟର ଅର୍ଥ ବୁଝିବେ ଏବଂ ଜାଣିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50। ଆମର ମୁଖ୍ୟ ଧାରଣା ରହୁଛି ନା ପ୍ରସଙ୍ଗ ରହୁଛି ଓଲଟା ପାଲଟା। ମୁଖ୍ୟ ଧାରଣା ରହିଛି ସରଳ ନିୟମ ଅନୁସରଣ କରିବେ। ପ୍ରତ୍ୟାଶିତ ଫଳାଫଳ ରହୁଛି ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମ ଅନୁସରଣ କରିବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟର ନାଁ ଯୋଡ଼ି କାର୍ଯ୍ୟ। ଯୋଡ଼ି ହେଇ କାର୍ଯ୍ୟ କରିବ। ଦୁଇଟି ପିଲା, ଦୁଇଟି ପିଲା ଯୋଡ଼ି କରି ଠିଆ କରିବି। ଦୁଇଟି ପିଲା ମଧ୍ୟରେ ଜଣକୁ କହିବି, ସୂଚନା ଦେବି, ତୁମେ ତାଠାରୁ କିପରି ଅନ୍ୟ, ରଙ୍ଗରେ ବା ଉଚ୍ଚତାରେ, ଏଇଭଳି ସୂଚନା ଦେବି। ସେ ସୂଚନାକୁ ମାନି ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଦୁଇ, ବ୍ୟକ୍ତିଗତ। ବ୍ୟକ୍ତିଗତ ହୋଇଥାଏ। ଶିକ୍ଷାର୍ଥୀମାନେ ଏକାରେ ଠିଆ ହେବେ। ଶିକ୍ଷୟିତ୍ରୀ ମଝିରେ ଠିଆ ହେଇକି ଓଲଟା କରିବା ପାଇଁ ସୂଚନା ଦେବେ। ପ୍ରଥମେ ପିଲାଟିକୁ ବାମ ହାତ ଟେକିବା ପାଇଁ କହିଲେ ସେ ଡାହାଣ ହାତଟି ଟେକିବ। ଡାହାଣ ହାତ ଟେକିବା ପାଇଁ କହିଲେ ବାମ ହାତ ଟେକିବ। ଏହିପରି ସୂଚନା ଦିଏ। କ'ଣ ହେଲା? ତୃତୀୟ ଶିକ୍ଷଣ କାର୍ଯ୍ୟରେ ଖୋଲା କଥା। ଘରେ ବାପା, ମା, ଭାଇ, ଭଉଣୀ ଏମାନେ ସବୁ ଅଛନ୍ତି ବୋଲି କୁହାଯିବ। ପରେ କେତୋଟି ପ୍ରଶ୍ନ ପଚରାଯିବ, ଯେପରି ଘରେ କେଉଁମାନେ ରହୁଛନ୍ତି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚିତ୍ର ଦେଖି କହିପାରିବେ। ଆମର ତା ସହିତ ଫଳାଫଳ ରହୁଛି ଚିତ୍ରକଳାର ବିକାଶ। ମୁଖ୍ୟ ଧାରଣା ରହୁଛି ଅନୁମାନ କରି ଜାଣିବେ। ଶିକ୍ଷଣ କାର୍ଯ୍ୟ ଏକରେ ରହୁଛି ହାଟରୁ ମିଳୁଥିବା ଗୋଟେ ଚିତ୍ର କଳାପଟାରେ କରି ସୂଚନା ଦେବେ। ହାଟରୁ ମିଳୁଥିବା ଚିତ୍ର ଏବଂ ବିଦ୍ୟାଳୟରେ ଥିବା ସାମଗ୍ରୀ, ଚକ୍, ଟେବୁଲ, ଏସବୁ କିଛି ଚିତ୍ର ଉଭୟ ରହିଥିବ, ଯାହାଦ୍ୱାରା ଆମେ ତାଙ୍କୁ ବାପା ଆଣୁଥିବା ହାଟରୁ ଏ ଭିତରେ କେଉଁ ଜିନିଷ ଗୁଡ଼ିକ ଅଛି ସେମାନେ କହିବା, କହି ଜାଣିବେ। 12ଟା 50ରୁ 1:15 ଆମର ଫୋର୍ଥ ପିରିୟଡ଼। ପ୍ରସଙ୍ଗ ଆସ ସମାଧାନ କରିବା। ପେଜ୍ ନମ୍ବର 3। ମୁଖ୍ୟ ଧାରଣା ଗପଟିକୁ ବୁଝିପାରିବେ। ପ୍ରତ୍ୟାଶିତ ବଳ ଗପଟି ବୁଝି ସରଳ ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଏକ, ଶିକ୍ଷୟିତ୍ରୀ ଗୋଲାକାରରେ ପିଲାମାନଙ୍କୁ ବସାଇବେ। ବସାଇ ମଝିରେ ରହି ଗପଟି ଉପଯୁକ୍ତ ଶୈଳୀରେ କହିବେ। କିଛି ଅଂଶ ରଖିଦେବେ। ସେମାନଙ୍କୁ ସୂଚନା ଦେବେ ଆଗକୁ କ'ଣ ହେବ। ବିଭିନ୍ନ ଉତ୍ତର ଆସିବ। ବିଭିନ୍ନ ପିଲା ବିଭିନ୍ନ ଉତ୍ତର ଦେବେ। ସଠିକ୍ ଉତ୍ତରଟି କହି କାର୍ଯ୍ୟଟିକୁ ଶିକ୍ଷୟିତ୍ରୀ ସମାଧାନ କରିବେ ଏବଂ କେତୋଟି ମୌଖିକ ପ୍ରଶ୍ନ ପଚାରିବେ। ଆମର ଫିଫ୍ଥ ପିରିୟଡ଼ ବା ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, କାଗଜ ଡଙ୍ଗା ପ୍ରସଙ୍ଗ। ଏପରେ ଆମର ରହୁଛି ମୁଖ୍ୟ ଧାରଣା ନିଜେ କାର୍ଯ୍ୟଟିକୁ, ନିଜେ ନିଜେ କାର୍ଯ୍ୟଟିକୁ କରିବା ପାଇଁ ଚେଷ୍ଟା କରିବେ। ଆମର ରହୁଛି ପ୍ରତ୍ୟାଶିତ ଫଳାଫଳ, କାଗଜର ଜିନିଷ କରିବାର କୌଶଳ ଜାଣିବେ। ଗୋଟିଏ କାର୍ଯ୍ୟଫର୍ଦ୍ଦ ନେବା। ଶିକ୍ଷଣ କାର୍ଯ୍ୟ ରହିଲା ଆମେ ଗୋଟିଏ କାର୍ଯ୍ୟଫର୍ଦ୍ଦ ନେବା, ଦେଖି ଦେଖି ନିଜ ଚେଷ୍ଟାରେ ଏକ ଡଙ୍ଗା ତିଆରି କରିଦେବା। ଯଦି ଭୁଲ ହେଲା, ମୁଁ ତିଆରି କରିଦେବି। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟ। ବିଦାୟ ସମୟର ପିଲାମାନଙ୍କର ଅନୁଭୂତି ଟିକେ ନିଆରା ରହିବ। ତା ଅନୁଭୂତି ସେ ସ୍ୱଇଚ୍ଛାରେ ଦେବେ, ଖୁସି ହୋଇ ଦେବେ। ଅନୁଭୂତି ଜାଣିବେ, ଅନୁଭୂତି କ'ଣ, କିପରି ଦିଆଯାଏ। ଆଜି ଆମେ ଖେଳିଲେ, ଖେଳି ଖେଳି କ'ଣ ଶିଖିଲେ, ଆସ ତାକୁ କହିଦେବା କଥାରେ କଥାରେ। ଆଜିର ପ୍ଲାନ୍ଟି ସରିଯାଇଛି।